ଭୁବନେଶ୍ୱର ଜୟଦେବ ବିହାରରୁ ପାଣିଘେରରୁ 15 ଜଣ ଲୋକଙ୍କୁ ଉଦ୍ଧାର ଟାୟାର ଓ ରସି ମାଧ୍ୟମରେ ଉଦ୍ଧାର କଲା ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟ ଜାରି ଏ ହେଉଛି ଏକ ନମ୍ବର ମାନ୍ୟତାପ୍ରାପ୍ତ ସ୍ମାର୍ଟ ସିଟି ଭୁବନେଶ୍ୱର ମାଲକାନଗିରି ସ୍କୁଲ ପ୍ରଧାନ ଶିକ୍ଷକଙ୍କର ଛାତ୍ରଛାତ୍ରୀଙ୍କୁ ନୈତିକ ଶିକ୍ଷା ବାବଦରେ ସ୍କୁଲରେ ଗୋବର ସଫେଇ ଅଭିଯାନ ମହଙ୍ଗା ପଡ଼ିଲା କାଲିମେଳାରେ ଛାତ୍ରଛାତ୍ରୀଙ୍କୁ କାମରେ ଲଗାଇ ଭିଡ଼ିଓ ଭାଇରାଲ ପରେ ସମ୍ପୃକ୍ତ ଶିକ୍ଷକ ନିଲମ୍ବିତ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି ଭୁବନେଶ୍ୱର ବ୍ୟାଙ୍କକ୍ ଓ ଭୁବନେଶ୍ୱର ବେଙ୍ଗାଲୁରୁ ବିମାନ ଚଳାଚଳ ବନ୍ଦ ନେଇ ମୁଖ୍ୟ ତୁରନ୍ତ ଏହି ରୁଟ୍ରେ ବିମାନ ଚଳାଚଳ ପାଇଁ ନବୀନଙ୍କୁ ଅନୁରୋଧ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରକୁ ବିମାନ ଚଳାଚଳ ପାଇଁ ଦାବି ଆଜି ଯାଜପୁର ଜିଲ୍ଲା ବ୍ୟାସନଗରର ବିଭିନ୍ନ ମାଛ ମାର୍କେଟରେ ଚଢ଼ାଉ କାର୍ଯ୍ୟ ଜାରି ଫର୍ମାଲିନ୍ ଥିବା ନେଇ ଯାଞ୍ଚ କରିଥିଲା ଜିଲ୍ଲା ଖାଦ୍ୟ ନିରୀକ୍ଷଣ ବିଭାଗ 11ଟି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଲାବରେଟୋରୀକୁ ପଠାଗଲା ଆନାସ୍ତ ଆଲୋଚନା ବେଳେ ବିଜେଡ଼ିର କକ୍ଷତ୍ୟାଗ ପ୍ରସଙ୍ଗ ବିଜେଡ଼ିକୁ ସମାଲୋଚନା କଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ବିଜେଡ଼ିକୁ ସିବିଆଇର ଭୟ ବିଜେପିକୁ ସଂଖ୍ୟାର ଭୟ ବିଜେଡ଼ି ଓ ବିଜେପି ମଧ୍ୟରେ ଭିତିରି ବୁଝାମଣା ରହିଛି ସାରା ରାଜ୍ୟରେ ପ୍ରବଳ ବର୍ଷା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଗଲା ରାୟଗଡ଼ା ଓ କଳାହାଣ୍ଡି ସେପଟେ ବଣ୍ଡା ଘାଟିରେ ଧସିଲା ମାଟି ଅତଡ଼ା ରାସ୍ତା ବନ୍ଦ ପ୍ରବଳ ବର୍ଷା ଜଳମଗ୍ନ ଟ୍ୱିନ୍ ସିଟି ଭାସିଲା ପୁରୀ ବଡ଼ଦାଣ୍ଡ କଟକ ଭୁବନେଶ୍ୱରରେ ଘରେ ଘରେ ପଶିଲା ପାଣି ଟ୍ୱିନ୍ ସିଟିରେ ଛୁଟି ଘୋଷଣା କଲେ ସରକାର ଦ୍ୱିତୀୟ ଦିନରେ ବି ଜାରି ରହିଛି ଟ୍ରକ୍ ଧର୍ମଘଟ ପରିବହନ ସେବା ଠପ୍ ସାରା ଦେଶରେ ପ୍ରାୟ 93,000 ଟ୍ରକ୍ ବନ୍ଦ ଦିନକୁ 4,000 କୋଟି କ୍ଷତି ଚିଟ୍ଫଣ୍ଡ ଠକେଇ ମାମଲା ସାରା ଦେଶରେ ସିବିଆଇର ଚଢ଼ାଉ ଓଡ଼ିଶାରେ 4ଟି ଜିଲ୍ଲାରେ ମଧ୍ୟ ଚଢ଼ାଉ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ଆଡ଼ପ ମଣ୍ଡପରେ ଆଜି ଶ୍ରୀଜୀଉଙ୍କ ସନ୍ଧ୍ୟା ଦର୍ଶନ ରାତି 7ଟା ଯାଏ ଚାଲିବ ଦର୍ଶନ ସେପଟେ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ଜଗାବଳିଆଙ୍କ ଦିଲ୍ଲୀ ଏମ୍ସରୁ ଡିସ୍ଚାର୍ଜ ପ୍ରସଙ୍ଗ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅନୁଧ୍ୟାନ ପରେ କହିଲେ ଏବେ ହେବନି ଡିସ୍ଚାର୍ଜ ବଳିଆ ସୁସ୍ଥ ହେବା ଯାଏ ରହିବେ ଦିଲ୍ଲୀ ଏମ୍ସରେ ଆଜିଠାରୁ ଇଂଲଣ୍ଡରେ ମହିଳା ହକି ବିଶ୍ୱକପ୍ ଭାରତ ପ୍ରଥମ ମୁକାବିଲାରେ ଭେଟିବା ଆୟୋଜକ ଇଂଲଣ୍ଡକୁ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି 4 ଓଡ଼ିଆ ବୁଡ଼ିଗଲା ଅଲାରନାଥ ମନ୍ଦିର ଗର୍ଭଗୃହରେ ଆଣ୍ଠୁଏ ପାଣିରେ ଭାସିଲା ମନ୍ଦିର ବେଢ଼ା ସେପଟେ ପାଣିପାଗ ବିଭାଗର ସତର୍କ ଘଣ୍ଟି ଆହୁରି ବରସିବ ସରକାର କହିଲେ ପରିସ୍ଥିତି ନିୟନ୍ତ୍ରଣାଧୀନ ଗୋଟିଏ ଦିନରେ ସାରା ରାଜ୍ୟରେ ବଜ୍ରପାତରେ ଚାଲିଗଲା 17 ଅମୂଲ୍ୟ ଜୀବନ ଚିନ୍ତାରେ ସରକାର ବର୍ଷକରେ ଗଲାଣି 163 ଜୀବନ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣ ହେବେ ସୁପ୍ରିମକୋର୍ଟର ବିଚାରପତି ସୁପ୍ରିମକୋର୍ଟ କଲେଜିଅନ୍ ଆଇନ ମନ୍ତ୍ରଣାଳୟକୁ କଲେ ସୁପାରିଶ